ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବ୍ରହ୍ମପୁରର ଫେମସ୍ କ୍ଷୀର ସାକୁର ରେସିପି ନେଇକି ଆସିଛି। ଏଇଟାକୁ ଆପଣ କ୍ଷୀର ପୋଡ଼ ପିଠା ବି କହିପାରିବେ। ଏଇଟା ଖାଇବାକୁ ବହୁତ ସଫ୍ଟ ଲାଗେ, ତେଣୁ ଏଇଟା ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଏଇ ପୋଡ଼ ପିଠାର ରେସିପିଟିକୁ ଆପଣ ଥରେ ଘରେ ସିଓର ଟ୍ରାଏ କରନ୍ତୁ, ଦେଖିବେ ଏଇଟା କେତେ ସଫ୍ଟ ଆଉ କେତେ କଅଁଳିଆ। ତ ଏଇଟା ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଏଇଟା ଦେଖନ୍ତୁ, ପିଠାଟା ଆମର କେତେ ସଫ୍ଟ ହେଇଛି। ଚାଲନ୍ତୁ ଏଇ କ୍ଷୀର ପୋଡ଼ ପିଠାର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି କ୍ଷୀର ସାକୁ ବା କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ 1 କପ୍ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ଦେଇଛି। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି ବା 4 କପ୍ କ୍ଷୀର ହେବ। ଯେଉଁ କପ୍ରେ ଆପଣ ଚାଉଳ ମାପିବେ, ସେଇ କପ୍ରେ କ୍ଷୀର ମାପିବେ। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କୋରା ନେଇଛି, କାଜୁ କିଛି ନେଇଛି, କିସମିସ୍ ନେଇଛି ଆଉ ନଡ଼ିଆ କଟା ନେଇଛି ଆଉ 4ଟି ଗୁଜୁରାତି ନେଇଛି। ଆପଣ ଆ ଜାଗାରେ ବାଦାମ ବି ଦେଇପାରିବେ। ଏଠି ଘିଅ ନେଇଛି 3 ଚାମଚ ଆଉ ଏଇଠି ମୁଁ ଚିନି ନେଇଛି ହାଫ୍ କପ୍। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍କୁ ବାହାର କରିଦେଇଛି ଚାଉଳକୁ। ଏଇଟାକୁ ଏବେ ଆମେ ଅଳ୍ପ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଭଲ ଭାବରେ ଚିକଣ କରିକି ଏଇଟାକୁ ବାଟିବେ। ଅଳ୍ପ ପାଣି ଦେବେ, 3ରୁ 4 ଚାମଚ କିମ୍ବା ଅଧ କପ୍ରୁ ଟିକେ ପାଣି କମ୍ ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇଦେବେ। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଏଇଭଳି ଭାବରେ ରଖିବେ, ବିଲକୁଲ ବି ପାଣିଆ କରିବେନି। ଚାଲନ୍ତୁ ଏଇଟାକୁ ଆମେ ଜନ୍ତିବା। ଜନ୍ତିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 1 ଲିଟର କ୍ଷୀରକୁ ଗରମ କରିଦେଇଛି। ଏଇଠି ଦେଖନ୍ତୁ, 1 ଲିଟର କ୍ଷୀରକୁ ଦେଇଦେଲି କଡ଼େଇରେ। ପ୍ରଥମେ ଏଇ କ୍ଷୀରଟାକୁ ଆମେ ଭଲ ଭାବରେ ବଏଲ୍ କରିବା। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତ ଏବେ ଆମେ ସେଇଥିରେ ଚିନି ଦେଇଦେବା। ମୁଁ ଏଠି ହାଫ୍ କପ୍ ଚିନି ଦେଇଛି, ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ଦେବା। ଲୁଣଟା ସିଓର ଦେବେ, ଲୁଣ ଦେବା ଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ଏବେ ସେଥିରେ କୋରିକି ରଖିଥିବା ନଡ଼ିଆ, କାଜୁ, କିସମିସ୍ ଦେଇଦେବା। କାଜୁ କିସମିସ୍ ପୁରା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ କିମ୍ବା ଏଥିରେ ଆଲମଣ୍ଡ ବି ଦେଇପାରିବେ କାଟିକି ତାକୁ। ଏବେ ସେଥିରେ ଗୁଜୁରାତି ଗୁଣ୍ଡ କରିକି ଦେଇଦେବା। ଏବେ ସେଥିରେ 1 ଚାମଚ ଘିଅ ଦେବା। ଗୁଆ ଘିଅ ଦେବେ। ଘିଅ ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଯାଏ ଆଉ ଆମର ଯନ୍ତଣୀଟା ବି ତଳେ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରଟା ଫୁଟି ଆସିଲାଣି। ଆମେ ଏବେ ସେଥିରେ ଚାଉଳ ବଟାଟାକୁ ଦେବା। ତାକୁ କଣ୍ଟିନ୍ୟୁ ସେଇଭଳି ଭାବରେ ଘାଣ୍ଟୁଥିବେ, ନହେଲେ ଆପଣଙ୍କର ଚାଉଳଟା ପୁରା ବିଣ୍ଡା ହେଇଯିବ। ଏଠି ଦେଖନ୍ତୁ, ଏଇଟାକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଏମିତି ଘାଣ୍ଟିବେ। ଏଇଠି ଦେଖନ୍ତୁ, ଆମର ଯନ୍ତନୀଟା ଟିକେ ବହଳା ହେଇ ଆସିଲାଣି। ଏଇଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଘାଣ୍ଟିବେ। ଏବେ ସେଥିରେ 1 ଚାମଚ ଘିଅ ଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ଯନ୍ତନୀଟା ହେଇ ଆସିଲାଣି। ଆମର ଏଇଟା ପ୍ୟାନ୍ ଛାଡ଼ିଲାଣି। ଦେଖନ୍ତୁ, ପ୍ୟାନ୍ରୁ ପୁରା କ୍ଲିଅର୍ ବାହାରି ଆସୁଛି। ତେବେ ଜାଣିବେ ଯେ ଆପଣଙ୍କର ଯନ୍ତନୀଟା ପୁରା ହେଇଗଲାଣି। ଏଟାକୁ ଆଉ ବେଶୀ ଶୁଖେଇବେନି, ଏଇଭଳି କନସିଷ୍ଟେନ୍ସି ରଖିବେ, ନହେଲେ ଆପଣଙ୍କର ପୋଡ଼ ପିଠାଟା ପୁରା ଟାଣ ବନିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଟାକୁ ଆମେ ବର୍ତ୍ତମାନ ପୋଡ଼ିବା ପାଇଁ ପ୍ୟାନ୍ରେ ପ୍ରିପେୟାର କରିବା। ଆଜି ମୁଁ ଏଇ ପୋଡ଼ ପିଠାକୁ ପ୍ୟାନ୍ରେ ପୋଡ଼ିବି। ଆପଣ ଚାହିଁଲେ ଗୋଟେ ମୋଟା କଡ଼େଇରେ ଏଟାକୁ ବି ପୋଡ଼ିପାରିବେ। ତା'ର ବେସ୍ଟା ହେଭି ହେଇଥିବା ଦରକାର। ସେଥିପାଇଁ ପ୍ରଥମେ ମୁଁ ଏଠି କଦଳୀ ପତ୍ର ଦେଇଦେବି। ଆପଣ ଚାହିଁଲେ ଖାଲି ପ୍ୟାନ୍ରେ ବି ଘିଅ ଲଗେଇକି ପୋଡ଼ିପାରିବେ, କିନ୍ତୁ ଏମିତି କଦଳୀ ପତ୍ର ଦେବା ଦ୍ୱାରା ଆମର ବେସ୍ଟା ବେଶୀ ପୋଡ଼େନି। ତା ଉପରେ ଏବେ ଆମେ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଫ୍ଲେଭର୍ ବି ଭଲ ଆସିବ ଆଉ ଆମର ପୋଡ଼ ପିଠାଟା ଭଲ ଭାବରେ ବାହାରି ଆସିବ। ବର୍ତ୍ତମାନ ଆମେ ଯନ୍ତନୀକୁ ସବୁ ଦେଇଦେବା। ଯନ୍ତନୀ ଏଠି ଗରମ ଥିବା ଦରକାର। ଭଲ ଭାବରେ ଏମିତି ସ୍ପାଚୁଲା ସାହାଯ୍ୟରେ ଚାରିପଟକୁ ଦେଇଦେବା, ସମାନ କରିଦେବା। ଯେହେତୁ ଆମର ଯନ୍ତନୀଟା ପୁରା ଗରମ ଅଛି, ପ୍ରଥମେ ଏଇଟାକୁ ସ୍ପାଚୁଲା ସାହାଯ୍ୟରେ ବା ପିଠାପାତିଆ ସାହାଯ୍ୟରେ ସମାନ କରିବେ, ତାପରେ ଏଇଟାକୁ ହାତରେ କରିବେ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ସ୍ପ୍ୟାଚୁଲା ସାହାଯ୍ୟରେ ସମାନ କରିଦେଲି। ତାପରେ ଓଦା ହାତ ହେଇକି କିମ୍ବା ଘିଅ ଲଗାଇକି ଏଇଟାକୁ ଆପଣ ସମାନ କରିଦେବେ। ଚାରିପଟଟାକୁ ହାତରେ ଘିଅ ଲଗେଇକି କିଛି ଭଲ ଭାବରେ ସମାନ କରିଦେବେ, ଯେମିତି ଆପଣଙ୍କର ପୁରା ଚାରିପଟଟା ଇଭିନ୍ କରିଦେବେ। ଏଇଠି ଦେଖନ୍ତୁ, ଯନ୍ତନୀ ଆମର ହାଲକା ଗରମ ଅଛି, ତ ଆପଣ ଧୀରେ ଦେଖିକି ଏଇଟାକୁ ଚାରିପଟକୁ ସମାନ କରିଦେବେ। ତା ଉପରେ ବର୍ତ୍ତମାନ ଆମେ 1 ଚାମଚ ଘିଅ ଦେବା। ବର୍ତ୍ତମାନ ଆମର ପୋଡ଼ ପିଠାଟା ପୁରା ରେଡ଼ି ହେଇଗଲା ପୋଡ଼ିବା ପାଇଁ। ଏଇଟାକୁ ଆମେ ଏବେ ଗ୍ୟାସ୍ରେ ବସେଇଦେବା। ତାପରେ ତାକୁ କଭର୍ କରିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ପୋଡ଼ିବା। ଆପଣଙ୍କୁ ଏହାଠୁ କମ୍ କିମ୍ବା ଅଧିକ ସମୟ ବି ଲାଗିପାରେ। ଏଇଠି ଦେଖନ୍ତୁ, ମୁଁ 35 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଆମର ସିଝି ଯାଇଛି ପୋଡ଼ ପିଠାଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସାଇଡ଼୍ରୁ ବି ଭଲ ଭାବରେ ପୋଡ଼ି ହେଇଛି, ତ ଆପଣ ଜାଣିବେ ଯେ ଆପଣଙ୍କର ପୋଡ଼ ପିଠାଟା ପୁରା ହେଇଯାଇଛି। ଏଇଟାକୁ ବର୍ତ୍ତମାନ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଏଇଟାକୁ ଆମେ ପ୍ଲେଟ୍କୁ ବାହାର କରିବା। ସେଥିପାଇଁ ଗୋଟେ ପ୍ଲେଟ୍ରେ କିଛି ଘିଅ ଲଗାଇଦେବା, ନହେଲେ ଏଇଟା ତଳେ ଲାଗିଯାଇପାରେ। ତାପରେ ଏମିତି ପ୍ୟାନ୍କୁ ଓଲଟେଇକି ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୋଡ଼ ପିଠାଟା ବାହାରି ଆସିଲା। ମୁଁ ଆପଣଙ୍କୁ କଦଳୀ ପତ୍ର ଯେଉଁ ଦେଇଥିଲେ ସେଇଟାକୁ ବାହାର କରିଦେବା। ଦେଖନ୍ତୁ, କେତେ ପରଫେକ୍ଟ ପୋଡ଼ି ହେଇଛି, କେତେ ବଢ଼ିଆ କଲର୍ ଆସିଛି ପୋଡ଼ ପିଠାର, ଆଉ ବହୁତ ସଫ୍ଟ ବି ବନିଛି। ଦେଖନ୍ତୁ, ଏଇଟାକୁ ଚାହିଁଲେ ଆପଣ ଏଇଭଳି ଭାବରେ ବି ଖାଇପାରିବେ, କିନ୍ତୁ ଆମେ ଏଇଟାକୁ ଆଉ ଥରେ ପୋଡ଼ିବା ତାର ପଛପଟଟାକୁ, ଯାହାଦ୍ୱାରା କି ଆମର ପୁରା କ୍ରିସ୍ପି ବନିଯିବ। ଆପଣ ଚାହିଁଲେ ଏଇଭଳି ଭାବରେ ବି କାଟିକି ପୋଡ଼ ପିଠାକୁ ଖାଇପାରିବେ। ସେଥିପାଇଁ ସେଇ ପ୍ୟାନ୍ରେ ଆଉ ଥରେ ଟିକେ ଘିଅ ଲଗାଇଦେବା। ତାପରେ ପୋଡ଼ ପିଠାକୁ ଏଇଭଳି ଭାବରେ ଦେଇଦେବା। ତାକୁ ଆଉ ଥରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାକୁ ଘୋଡ଼େଇ ଦେବା, ଆଉ 5ରୁ 7 ମିନିଟ୍ ହିଁ ଲାଗିବ, ବେଶୀ ସମୟ ଲାଗିବନି। ଯେହେତୁ ଆମର ପୋଡ଼ ପିଠାଟା ପୁରା କୁକ୍ ହେଇଯାଇଛି, ଆମେ ଜଷ୍ଟ ତା'ର କଲର୍ ଟିକେ ଆଣିବା ପାଇଁ ଆଉ ଥରେ ତା'ର ପଛପଟଟାକୁ ଆଉ ଥରେ କୁକ୍ କରିବା। ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଆପଣ ଦେଖିପାରିବେ ଆପଣଙ୍କର ପୋଡ଼ ପିଠାଟା ପୁରା ପଛପଟ ବି ପୁରା କୁକ୍ ହେଇଯାଇଛି ଭଲ ଭାବରେ, ଦୁଇ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଟାକୁ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପ୍ଲେଟ୍କୁ ବାହାର କରିବା, ନହେଲେ ଏଇଟା ପୁରା ଭାଙ୍ଗିଯାଏ, କାରଣ ବହୁତ ସଫ୍ଟ ଥାଏ ଏଇ ପୋଡ଼ ପିଠାଟା। ଏଠି ଦେଖନ୍ତୁ, ତାପରେ 10ରୁ 15 ମିନିଟ୍ ପରେ ମୁଁ ଏଇଟାକୁ ଦେଖାଉଛି ଆପଣଙ୍କୁ, ପୋଡ଼ ପିଠାଟା କେତେ ସଫ୍ଟ ବନିଛି ଆଉ ଦୁଇ ପାଖ ବି ଭଲ ଭାବରେ ପୁରା ବେକ୍ ହେଇଛି। ମୁଁ ଏଟାକୁ ଆପଣଙ୍କୁ ଛୁଇଁକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଏଇଟା। ଏଇ ପୋଡ଼ ପିଠାଟା ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, କାରଣ ଏଇଟା ବହୁତ ସଫ୍ଟ ଥାଏ। ଆପଣ ଏଇ ପୋଡ଼ ପିଠାର ରେସିପିଟିକୁ ଘରେ ସିଓର ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ପୋଡ଼ ପିଠାଟା କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ କେତେ ନରମ ହେଇଛି ପୁରା ପୋଡ଼ ପିଠାଟା। କାଟିବାରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଆପଣ ଯଦି କେବେ ଏ ପୋଡ଼ ପିଠାକୁ ବନେଇ ନାହାନ୍ତି, ତାହେଲେ ଏଇ ରେସିପିଟିକୁ ଦେଖିଲା ପରେ ସିଓର ଘରେ ବନାନ୍ତୁ। ଆଉ ଯଦି ମୋର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ପୋଡ଼ ପିଠାଟା କେତେ ସଫ୍ଟ ବନିଛି ଆଉ ଦୁଇ ପାଖ ବି ଭଲ ଭାବରେ ପୁରା ବେକ୍ ହେଇଛି। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।